ମ୍ୟାଗି ତିଆରି ପାଇଁ ଗୋଟିଏ ଟମାଟୋ, ଗୋଟିଏ କ୍ୟାପ୍ସିକମ୍ ଏବଂ ଗୋଟିଏ ପିଆଜ ନେଇଛି। ବର୍ତ୍ତମାନ ଆମେ ଗୋଟିଏ ବାଉଲରେ ପାଣି ଗରମ କରି ନେବା। ସେଥିରେ ଆମେ ଗୋଟିଏ ଚାମଚ ତେଲ ଆଡ଼୍ କରିବା। ଏବେ ଆମେ 2 ଷ୍ଟ୍ରିପ୍ ମ୍ୟାଗି ଆଡ଼୍ କରିବା। ଏହାକୁ ଆମେ ହାଲକା ସିଝେଇ ଦେବା। ତେଲ ଆଡ଼୍ କରିବା ଦ୍ୱାରା ମ୍ୟାଗି ଗୋଟା ଗୋଟା ରହିବ। ଦେଖନ୍ତୁ, ମ୍ୟାଗି ଆମର ହାଲକା ସିଝି ଯାଇଛି। ଏବେ ଆମେ ଏହାକୁ ଛାଣି ଗୋଟିଏ ପ୍ଲେଟ୍ରେ ବାହାର କରି ନେବା। ବର୍ତ୍ତମାନ ଆମେ କଡ଼େଇରେ 2 ଚାମଚ ତେଲ ଗରମ କରିବା, ଗୋଟିଏ ଚାମଚ ଜିରା ଆଡ଼୍ କରିବା ଏବଂ କଟା ଟମାଟୋ ଆଡ଼୍ କରିବା। ଗୋଟେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଆମେ କଟା ପିଆଜ ଆଡ଼୍ କରିବା। ପିଆଜର ସାଇଜ୍ ହାଲକା ବଡ଼ ରଖିବେ। ଏହାପରେ ଆମେ କଟା କ୍ୟାପ୍ସିକମ୍ ଆଡ଼୍ କରିବା। ଗୋଟିଏ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିବା। ଏହାକୁ ହାଇ ଫ୍ଲେମ୍ରେ ଗୋଟିଏ ମିନିଟ୍ ଫ୍ରାଏ କରିନେବା। ବର୍ତ୍ତମାନ ଆମେ ଗୋଟିଏ ଚାମଚ ଟମାଟୋ ସସ୍ ଆଡ଼୍ କରିବା, ଗୋଟିଏ ଚାମଚ ଚିଲି ସସ୍ ଆଡ଼୍ କରିବା, 2 ଚାମଚ ମ୍ୟାଗି ମସଲା ଆଡ଼୍ କରିବା। ଯେହେତୁ ମୁଁ ଏଠି 2 ଷ୍ଟ୍ରିପ୍ ମ୍ୟାଗି ନେଇଛି, ସେଥିପାଇଁ 2 ପ୍ୟାକେଟ୍ ମ୍ୟାଗି ମସଲା ଆଡ଼୍ କରିଛି। ଏହାକୁ ଗୋଟିଏ ମିନିଟ୍ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଗୋଟିଏ ଚାମଚ ଗରମ ପାଣି ଆଡ଼୍ କରିବା। ଏବେ ଆମେ ମ୍ୟାଗି ଆଡ଼୍ କରିବା। ସବୁତକ ମ୍ୟାଗି ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ମିନିଟ୍ ମିକ୍ସ କରିବା। ଏହିପରି ଭାବେ ଆପଣ ବନେଇ ଖାଆନ୍ତୁ। ଯଦି ମୋ ରେସିପି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।